ବର୍ତ୍ତମାନ ସମୟରେ ଗୋଟେ ବଡ଼ ସୂଚନା ଆସି ପହଞ୍ଚିଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ଥାନା ଅନ୍ତର୍ଗତ ଗିରଙ୍ଗ ଗ୍ରାମରେ ଗୋଟେ ପରିବାରରେ କିଛି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥିବା ଗତକାଲି ରାତିରେ ଯାହା ସୂଚନା ମିଳିଛି। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପ୍ରଧାନ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ପରିସ୍ଥିତି? ବିଶ୍ୱଜିତ କ'ଣ କହିପାରିବେ, ବିଶେଷ ସୂଚନା କ'ଣ ରହିଛି ସବୁ? ଦେଖନ୍ତୁ ମାନସ, ପୂର୍ବ ଶତ୍ରୁତାକୁ ନେଇ କେହି ଦୁର୍ବୃତ୍ତ ନିଆଁ ଲଗେଇଥିବା ସୂଚନା ମିଳିଛି। ଯାହା ସୂଚନା ମିଳିଛି, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଗିରଙ୍ଗ ଗ୍ରାମରେ ଅଗ୍ନିକାଣ୍ଡ ଘଟି ସାତ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଦୁର୍ବୃତ୍ତମାନେ ନିଆଁ ଲଗେଇଥିବା ଯାହା ସୂଚନା ମିଳୁଛି। ପରିବାରର ଟୁକୁନା ବାରିକ ଏବଂ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ବାରିକ ଏବଂ ତାଙ୍କ ଦୁଇ ପୁଅ ଆଉ ବୋହୂ ସମେତ 12 ମାସର ଗୋଟେ ଛୋଟ ପୁଅ ବି ଗୁରୁତର ଆହତ ହୋଇଛି ଯାହା ସୂଚନା ମିଳୁଛି। ବର୍ତ୍ତମାନ କୋଉଠି ଅଛନ୍ତି ସେମାନେ, କୋଉ ମେଡିକାଲରେ ଅଛନ୍ତି? ବର୍ତ୍ତମାନ ଦେଖନ୍ତୁ ଗୁରୁତର, ଅଧିକ ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଆମ ସହିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପ୍ରଧାନ, ଯାହା ସୂଚନା ଦେଉଥିଲେ କି ଗତକାଲି ବିଳମ୍ବିତ ରାତିରେ ମାର୍ଶାଘାଇ ଥାନା ଅନ୍ତର୍ଗତ ଗୋଟେ ଗ୍ରାମରେ କିଛି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥିବାର ଯାହା ସୂଚନା ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।